ମାଟିରେ ତିଆରି ହେଉଛି ବିଭିନ୍ନ କଳାକୃତି। ହାତୀ ଘୋଡ଼ା ସିଂହମୂର୍ତ୍ତି ସହ ମୁଖା ଘରକରଣ ସାମଗ୍ରୀ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି ପିପିଲି ନିଜିଗଡ଼ କୁରୁଖି ଗାଁର ପରିଡ଼ା ପରିବାର। ଖାଲି ଏତିକି ନୁହେଁ, ଯୁବପିଢ଼ିଙ୍କୁ ଆକର୍ଷିତ କଲା ଭଳି ଅଳଙ୍କାର ବି ପ୍ରସ୍ତୁତ କରନ୍ତି ଏହି ଶିଳ୍ପୀ। ହେଲେ ଏହାକୁ ବିକ୍ରି କରିବାକୁ ନାହିଁ ଉପଯୁକ୍ତ ବଜାର, ଫଳରେ ଏହି କାରିଗରଙ୍କୁ ମିଳିପାରୁନି କଳାକୃତିର ସଠିକ୍ ମୂଲ୍ୟ। ଲାଭମାନ ଏଥିରେ କିଛି ନାହିଁ ଆଜ୍ଞା। ମୁଁ ବାପା ଜେଜେବାପା ଆମର ଏ ଜିନିଷ ତିଆରି ଗଲାଣି ଯେ ଆମେ ଖାଲି ଭରିପୋଷଣ ହେଉଛି, ଖାଲି ଖାଇବୁ ଯାହା ସେତିକି, ଆଉ ପଇସାଟା କିଛି ଲାଭବାନ ହେଉନି। ପରମ୍ପରା ମୁଁ ବଜାୟ ରଖୁଛି ତାକୁ, ଏଣୁକରି ପିଲାମାନଙ୍କୁ ବି ଶିକ୍ଷା ଦେଇଛି ଯେ ତୁମେ ଏଇ କାମ କରିବ, ପଇସା ପୋଷଉ କି ନ ପୋଷଉ ଆମ କଳ୍ୟବର୍ତ୍ତୀଟା ମୋର ରଖିବ, ନାଁଟା ଆର ବୁଢ଼େଇବ ନାହିଁ। କ'ଣ କରିବା, ସରକାର ତ ସାହାଯ୍ୟ କିଛି ମିଳୁନି, ଆଉ କ'ଣ କରିବା, ଆଉ ତ ଏମିତି ମୁଁ ଚଲେଇଛି ଚାଲିବ, ସେମିତି ଚାଲିବ। ମୁଁ ତ ଠାକୁରଙ୍କ ଜିନିଷ ତିଆରି କରୁଛି, ଏଣୁକରି ମୁଁ ଚାଲିଛି ଚାଲିବ ଆଉ। ଦୀପ କାମ କରୁ, ଛୋଟ ବଡ଼ ନେଇକି ସବୁ କାମ କରୁ, ଆଉ ହାତରେ ସବୁ ଡିଜାଇନ୍ କାମ କରୁ, ହାତୀ ଘୋଡ଼ା ଶଶୁର ଶାଶୁ କରନ୍ତି, ଆଉ ମୁଁ ବି କରେ ତାଙ୍କ ସାଥିରେ ମିଶିକି, ଏଇଥିରୁ ଆମେ ଚଳୁ। ଆଉ କିଛି ସରକାର ଯଦି ସାହାଯ୍ୟ କରନ୍ତି ଆମେ ଆଉ ବି ବହୁତ ଉପରକୁ ଉଠିପାରୁଛୁ। 20 ବର୍ଷ ହେବ ଏଭଳି ଟେରାକୋଟା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ପରିଡ଼ା ପରିବାର। ଘରର ମହିଳାମାନେ ସାମଗ୍ରୀ ପ୍ରସ୍ତୁତ କରୁଥିବା ବେଳେ ପୁରୁଷ ସଦସ୍ୟ ଖୋର୍ଦ୍ଧା ପୁରୀ କଟକ ଭଳି ସ୍ଥାନରେ ଷ୍ଟଲ ପକାଇ ସାମଗ୍ରୀ ବିକ୍ରି କରନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଓଡ଼ିଶାର କଳାକୃତି ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ଏହି ପରିବାର। ହେଲେ ସରକାରୀ ପ୍ରୋତ୍ସାହନ ଅଭାବରୁ ଅବହେଳିତ ହୋଇପଡ଼ୁଛି ଶିଳ୍ପୀଟିଏ। ମୋ ହଜବେଣ୍ଡ ଘରେ ଗଢ଼ାଗଢ଼ି ସହିତ ବି ବ୍ୟାଙ୍କରୁ ଲୋନ୍ ଆଣିକି ଷ୍ଟଲ ପଡ଼ୁଛି। ଷ୍ଟଲ ଆମର ଭୁବନେଶ୍ୱରରେ ପଡ଼ୁଛି, ତୋଷାଳି ମୂର୍ତ୍ତିକା ଶିଶିର ସରସ, ଏମିତି ବର୍ଷକୁ 3ଟା ଷ୍ଟଲ ପଡ଼ୁଛି। କିନ୍ତୁ ଷ୍ଟଲ ପଡ଼ୁଛି, କିନ୍ତୁ ଆମେ ଯେତିକି ପାରିଶ୍ରମିକ ପାଇବା କଥା କିନ୍ତୁ ପାଇପାରୁନା। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସହାୟତା, ଅଧିକ ସହାୟତା ମିଳନ୍ତା ତାହେଲେ ଆମେ ଆଉ ଟିକେ ଉପରକୁ ଡେଭଲପମେଣ୍ଟ କରିପାରନ୍ତୁ। ଆମକୁ କିଛି ମିଳୁନି ସାହାଯ୍ୟ, ସରକାରରୁ କିଛି ମିଳୁନି। ଆମେ ଏଇ ଲୋନ୍ କରିକି ମାଟି ଆଣୁଛୁ, ହାୱାରେ ଆଣିକି ଟାଙ୍ଗିରେ ଗଦଉଛୁ, ସେଆକୁ ଆଣିକିରି ଟଲି ଦେହରେ ଆଣିକି ଚକଟା ଚକଟି କରିକିରି ପୁଅ ଗଢ଼ୁଛି, ଆମେ ଗଢ଼ୁଛୁ, ବୋହୂମାନେ ଯୋଡ଼ିଏ ବୋହୂ ବି ମୋ ସାଥିରେ ମିଶିକି କାମ କରୁଛନ୍ତି। ଭଲ ହେଉଛି ନା କଷ୍ଟ ହୁଏ? ନାଇଁ, ବହୁତ କଷ୍ଟ, ମାନେ ଚାଉଳ କିଣା ସେଥିରେ ହେଉଛି, ଏଇଠି ଏ ବର୍ଷ ଧୋଇଗଲା ବି କିଛି ମିଳିବାର ନାହିଁ। ହସ୍ତଶିଳ୍ପ କାରିଗରଙ୍କୁ ପ୍ରୋତ୍ସାହନ ଦେବାକୁ ସରକାରଙ୍କ ବିଭିନ୍ନ ଯୋଜନା ଥିବାବେଳେ ଏହାର ଫାଇଦା ପାଉନାହାନ୍ତି କାରିଗର। ଏମାନଙ୍କୁ ଟିକିଏ ସହଯୋଗ ମିଳିଲେ ଉଚିତ ପ୍ରାପ୍ୟ ପାଇପାରିବେ ଏହି କାରିଗର। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।